ସାର୍ ପିସିସି ସଭାପତିଙ୍କ ଚର୍ଚ୍ଚା ହେଉଛି, ଆପଣଙ୍କ ନାଁ ରେକମେଣ୍ଡେସନ ହେଇଛି, କିଛି କହିବେ ସାର୍? କେମିତି ଅଛନ୍ତି ଆପଣ ସାର୍, କିଛି କହିବେ କି ସାର୍? ସାର୍ ଦିଲ୍ଲୀ ମଧ୍ୟ ରେକମେଣ୍ଡେସନ ହେଲାଣି, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆପଣଙ୍କୁ ସମର୍ଥନ ଜଣାଇଛନ୍ତି ଯେ, ଏବଂ ସୁର ରାଉତରାୟ ମଧ୍ୟ ଆଜି କହିଛନ୍ତି ଯେ ମହମ୍ମଦ ମୁକିମ ହେଲେ ଆମର କିଛି ଅସୁବିଧା ନାହିଁ, ସମୟ ଆସୁ କଥା ହେବା, କିଛି କହିବେନି ସମୟ ଆସୁ କଥା।